ଦିନେ ଚାରିଜଣ ସାଙ୍ଗ ନୀଳଗିରି କଟେଜକୁ ଟୁର୍ରେ ଗଲେ। ଦେଖ ଭାଇମାନେ, ଆଜି ପୁରା ମଜା ହବ, କାହିଁକି ନା ଏ କଟେଜଟା ଜଙ୍ଗଲର ପୁରା ମଝିରେ ଅଛି। ସିଲୁ, ଲୋକ କହୁଛନ୍ତି ଏଠି ଗୋଟେ ଅଜବ ଜନ୍ତୁ ଅଛି। ଏ ଚାଲ, ଆମେ ଫେରିଯିବା ବେ। ଆରେ ବାପୁ, ତୁ ଏବେ କାର୍ଟୁନ୍ ଦେଖୁଛୁ କିରେ? ଆରେ, ଜନ୍ତୁ ବୋଧେ କିଛି ନାହିଁ ବା, ଏ ଖାଲି ଅନ୍ଧବିଶ୍ୱାସ। ଏମିତି କଥାବାର୍ତ୍ତା ହୋଇକି ସେମାନେ କଟେଜ ପାଖରେ ପହଞ୍ଚିଗଲେ। ସାବଧାନ ପିଲାମାନେ, ସୂର୍ଯ୍ୟ ବୁଡ଼ିଲେ ରୁମ୍ରୁ କେହି ବାହାରିବ ନାହିଁ। ସେ ଜନ୍ତୁ ରକ୍ତ ପାଇଁ ପାଗଳ। ଆରେ ମଉସା, ଆପଣ କାହିଁ ବେକାରଟାରେ ଆମକୁ ଡରଉଛନ୍ତି କହିଲେ? ଆମେ ଏଠି ବୁଲିବାକୁ ଆସିଛୁ, ଡରିବାକୁ ନୁହଁ। ରାତ୍ରି ସମୟରେ ସେମାନେ ବସି ଖାଉଥିଲେ। ହଠାତ୍ ଦୂରରୁ ଏକ ଭୟଙ୍କର ଶବ୍ଦ ଶୁଣାଗଲା। ଶୁଣିଲୁ, ଏଇଟା କ'ଣ ଥିଲା? ଏମିତି ଗୋଟେ କ'ଣ ସାଉଣ୍ଡ ହେଲା। ବୋଧେ କୌଣସି କୁକୁର ହେଇଥିବ ବେ, କାହିଁ ବ୍ୟସ୍ତ ହଉଛୁ? ଓ, ବଞ୍ଚେଇ ଦିଅ! ହେ ହେ, ବଞ୍ଚାଅ, ବଞ୍ଚାଅ ରେ, ବଞ୍ଚାଅ, ବଞ୍ଚାଅ ରେ! ଆରେ ଜଲ୍ଦି ଟର୍ଚ ମାର, କ'ଣ ହେଲା ସେଟା ଦେଖିବା। ସେଠି କିଛି ନାହିଁ ସିଲୁ, ଖାଲି ରକ୍ତ ଦାଗ ଅଛି। ସେ ଜନ୍ତୁଟା ଆସିଲା, ବହୁତ ସ୍ପିଡ଼ରେ ନେଇକି ପଳେଇଲା। ରକ୍ତ ଦେଖି ସେମାନଙ୍କର ମନରେ ଭୟଠାରୁ ଅଧିକ ରାଗ ଜାଗ୍ରତ ହେଲା। ତାପରେ ସକାଳୁ ସେମାନେ ସେ ଜନ୍ତୁକୁ ଖୋଜିବାକୁ ବାହାରିଗଲେ। ଦେଖ ସିଲୁ, ଏଟା କି ପାଦ ଚିହ୍ନ ବେ, ଏତେ ବଡ଼? ହଁ ରେ, ଆରେ ଏତେ ବଡ଼ କ'ଣ ହେଇଛି ପାଦ ଚିହ୍ନଟା? ଇଏ କି ପାଦ ଚିହ୍ନ କିରେ? ସିଲୁ, ଦେଖ, ଡ୍ରୋନରେ କିଛି ଦେଖାଯାଉଛି। କଟେଜ ପଛପଟ ପୁରୁଣା ଗୁମ୍ଫାରେ କିଛି ମଣିଷ ଜିନିଷ ପଡ଼ି ରହିଛି। ମତେ ଲାଗୁଛି ଆମେ ଫସିଗଲେଣି। ଚାଲ, ଆମେ ପଳେଇବା ବେ। ନା ସିଧୁ, ଆମେ ଆଜି ଯଦି ତାଙ୍କୁ ନ ବଞ୍ଚେଇବା, ତାହେଲେ କାଲି ସକାଳେ ସେ ଜନ୍ତୁଟା ଆଉ କାହାକୁ ଖାଇଦେବ। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆସୁ ସେ ଜନ୍ତୁ, ଆଜି ତାକୁ ଛାଡ଼ିବିନି। ସିଲୁ, ସାବଧାନ, ଦେଖ ସେ ଆସୁଛି। ନାଲି ନାଲି ତାର ଆଖି। ଆରେ ଜଲ୍ଦି ଚାଲ, ଛାଡ଼ ଜଲ୍ଦି। ରହ, ତଥାପି ଦେଖୁଛି କୋଉ ଜନ୍ତୁ ତୁ। ଏ ଜନ୍ତୁକୁ ଯେତେବେଳେ ବାଡ଼େଇଲେ, ତାର ମାସ୍କ ଖୋଲିଗଲା। ଦେଖିଲା ବେଳକୁ ସେ ହେଉଛି ସେ ବୁଦ୍ଧ ଗାଇଡ୍। ମଉସା, ଆପଣ ଏମିତି କାମ କରୁଥିଲେ? ହଁ, ମୁଁ ଚାହୁଁଥିଲି ଏ ଜଙ୍ଗଲର ସବୁ ସୁନା ମୋର ହୁଏ ବୋଲି। ଯଦି ଟୁରିଷ୍ଟ ଆସିବେ, ତେବେ ଏହି ଜାଗା ସରକାର ନେଇଯିବେ। ସେଥିପାଇଁ ମୁଁ ଜନ୍ତୁ ସାଜି ସମସ୍ତଙ୍କୁ ମାରୁଥିଲି ଏବଂ ଡରଉଥିଲି। ଧିକ୍କାର ଆପଣଙ୍କୁ, ଲୋଭ ପାଇଁ ଆପଣ ଏତେ ନିଚକୁ ଖସିଗଲେ। ଧନ୍ୟବାଦ ପିଲାମାନେ, ତମମାନଙ୍କ ସାହସ ଯୋଗୁଁ ଏ କ୍ରିମିନାଲଟା ଧରା ପଡ଼ିଗଲା। ନାଇଁ ସାର୍, ଆପଣ ଧନ୍ୟବାଦ ଦେଇକି ଆମକୁ ଆଉ ଲଜ୍ଜିତ କରନ୍ତୁନି। ଏଇଟା ଆମର ବି ଗୋଟେ କର୍ତ୍ତବ୍ୟ ଥିଲା। ୱେଲ୍ ଡନ୍, ସାବାସ। ମୁଁ ଏବେ ଆସୁଛି ପିଲାମାନେ। ଦେଖିଲ ତ, ମୁଁ କହିଥିଲି ପରା, ଆମେ ତାକୁ ଧରିଦେବା। ରହ, ଗୋଟେ ଷ୍ଟୋରି ପକଉଛି ହ୍ୱାଟ୍ସଆପରେ। ଟିକେ ରହ, ଗଛରେ କିଏ ଥରୁଥିଲା ମୁଁ ଜାଣିଛି, ରହ ଟିକେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।